ଖାଇବାକୁ ନ ପାଇ ମାଗିକି ଦିନ କାଟୁଥିଲେ। ବଙ୍ଗଲୋରୁ ସିଧା ରାସ୍ତା ଗଡ଼କୁ ଚାଲି ଆସିଥିଲେ। ହଠାତ୍ ସୁପରଷ୍ଟାରରୁ ପୁରା କୁଆଡ଼େ ଲିଫି ଗଲେ। ହଁ ଆଜ୍ଞା, ସୁପରଷ୍ଟାର ଅମିତାଭ ବଚ୍ଚନ ଯାହାଙ୍କ ଦମଦାର ସ୍ୱର ଫିଲ୍ମ ହଲ୍ ଭିତରେ ଲୋକଙ୍କୁ ମତୁଆଲା କରେ। ହାଇଟ୍ ଯେମିତି, ସ୍ୱର ବି ପୁରା ସେମିତି। କହିବାକୁ ଗଲେ ବଲିଉଡ୍ର ପୁରା ପରଫେକ୍ଟ ହିରୋ। ନବେ ଦଶକର ଆକ୍ସନ୍ ସହ ରୋମାଣ୍ଟିକ ଅନ୍ଦାଜ ଦର୍ଶକମାନଙ୍କୁ ପୁରା ଟାଣି ରଖେ। ହେଲେ ସେତେବେଳେ ଏମିତି ସବୁକିଛି ମାତ୍ର କିଛି ଦିନ ପାଇଁ ହିଁ ଥିଲା, କାରଣ ଗୋଟିଏ ଛୋଟିଆ ନିଷ୍ପତ୍ତି ଆରମ୍ଭ ହୋଇଥିବା କ୍ୟାରିୟରକୁ ପୁରା ବିଗାଡ଼ିଦେଲା, କୋଟିପତିରୁ ରାସ୍ତାକଡ଼କୁ ନେଇ ଆସିଲା। 1999 ମସିହାରେ ଏମିତି କ'ଣ ହୋଇଥିଲା ଯାହା ଅମିତାଭଙ୍କୁ କରୋଡ଼ପତିରୁ ପୁରା ରାସ୍ତାକୁ ନେଇ ଆସିଥିଲା? ଏମିତି କ'ଣ ହୋଇଥିଲା ଯେ ସୁପରଷ୍ଟାର କାମ ପାଇଁ ଆ ତା ପାଖକୁ ଧାଇଁବାକୁ ଲାଗିଥିଲେ? 1995 ମସିହା ଥିଲା ଅମିତାଭଙ୍କ ପାଇଁ ସ୍ୱର୍ଣ୍ଣିମ ଯୁଗ। ସେହି ସମୟରେ ଅମିତାଭ ଯେକୌଣସି କମ୍ପାନୀର ପ୍ରମୋସନ କିମ୍ବା ଯେକୌଣସି ବ୍ରାଣ୍ଡ ଉପରେ ହାତ ରଖିଦେଉଥିଲେ, ସେହି ବ୍ରାଣ୍ଡ ସଫଳତାର ଶୀର୍ଷରେ ପହଞ୍ଚି ଯାଉଥିଲା। ଏଭଳି ସଫଳତାକୁ ଦେଖି ଅମିତାଭ ବି କିଛି ନୂଆ କରିବା ପାଇଁ ଚିନ୍ତା କରିଥିଲେ, ଆଉ ତାଙ୍କର ନୂଆ ଆରମ୍ଭ ଥିଲା ABCL। 1995ରେ ଆରମ୍ଭ କରିଥିଲେ ଅମିତାଭ ବଚ୍ଚନ କର୍ପୋରେସନ ଲିମିଟେଡ୍। ABCLର ମୋଟୋ ଥିଲା କି ଫିଲ୍ମ ପ୍ରଡକ୍ସନ ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା। ABCL ପ୍ରଥମେ ବମ୍ବେ, ବଣ୍ଡିଟ କୁଇନ, ରକ୍ଷକ ଏବଂ ଦିଲ ଜଲେ ଫିଲ୍ମରେ କାମ କରି ପ୍ରଥମ ବର୍ଷରେ ହିଁ 16 କୋଟି ଟଙ୍କାର ପ୍ରଫିଟ୍ ପାଇଥିଲା, ଯାହା ଆଜିର ସମୟରେ 150 କୋଟି ଟଙ୍କା ହେବ। ତେବେ ଏଭଳି ଲାଭ ଦେଖି ଅମିତାଭଙ୍କର ଆହୁରି ଲୋଭ ବଢ଼ିବାକୁ ଲାଗିଲା। ABCLରେ ସେ ଆହୁରି ଟଙ୍କା ଇନଭେଷ୍ଟ କରି ଆହୁରି ଲାଭ ପାଇବାକୁ ଚାହିଁଥିଲେ, ଆଉ ଲୋନ୍ କରି କମ୍ପାନୀରେ ଇନଭେଷ୍ଟ କରିଥିଲେ ଅମିତାଭ। କିନ୍ତୁ ଅମିତାଭ ଜାଣିନଥିଲେ କି ତାଙ୍କ ସହ ଆଗକୁ ବହୁତ ଖରାପ ହେବାକୁ ଯାଉଛି ବୋଲି, ସେ ରାସ୍ତାକଡ଼କୁ ଚାଲି ଆସିବେ ବୋଲି। 1996ରେ ମିସ୍ ୱାର୍ଲ୍ଡ ଇଭେଣ୍ଟକୁ ABCL ଅର୍ଗାନାଇଜ୍ କରିବା ପାଇଁ ପାଦ ବଢ଼ାଏ। ଭାରତରେ ସେତେବେଳେ ମିସ୍ ୱାର୍ଲ୍ଡକୁ ନେଇ ଅଧିକ ଜାଗ୍ରତ ହୋଇନଥିଲେ ଲୋକେ। ଅମିତାଭଙ୍କୁ ବି ଏହି ଶୋ ପାଇଁ ସ୍ପନ୍ସର ମିଳିନଥିଲା, ଆଉ ଏହି ଇଭେଣ୍ଟରେ ଏତେ ସାରା ଖର୍ଚ୍ଚ ହୋଇଗଲା ଯେ ଯାହାକୁ ସେ କେବେ ହେଲେ ଭାବିପାରିନଥିଲେ। ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହେବାକୁ ଲାଗିଥିଲା, ଯାହାପରେ ଅମିତାଭ ପୁଣି ଥରେ ଫିଲ୍ମ ଆଡ଼କୁ ମନ ବଢ଼ାଇଥିଲେ। କ୍ଷତି ହୋଇଯାଇଥିବା ଟଙ୍କାକୁ ଫିଲ୍ମ କରି ପୂରଣ କରିବାକୁ ଚାହିଁଥିଲେ। ତେବେ ବଡ଼ କ୍ଷତି ପରେ ABCL 2ଟି ଫିଲ୍ମ ତିଆରି କରିଥିଲା। ସେହି 2ଟି ଫିଲ୍ମ ହେଉଛି ତେରେ ମେରେ ସପ୍ନେ ଏବଂ ସାତ ରଙ୍ଗ କେ ସପ୍ନେ। ହେଲେ ଏହି 2ଟି ଫିଲ୍ମ ସୁପର ଡୁପର ଫ୍ଲପ୍ ହୋଇଗଲା। ଅମିତାଭଙ୍କର ସବୁ ଆଶା ଭାଙ୍ଗି ରୁଜି ଚୁର୍ମାର ହୋଇଗଲା। ହେଲେ ସେ ହାରିନଥିଲେ। ଏହାପରେ ଅମିତାଭ ନିଜେ ଏକ ଫିଲ୍ମରେ ଅଭିନୟ କରିଥିଲେ ଯାହାର ନାଁ ଥିଲା ମୃତ୍ୟୁଦାତା। କିନ୍ତୁ ABCL ପୂର୍ବ 2ଟି ଫିଲ୍ମ ଭଳି ଏହି ମୃତ୍ୟୁଦାତା ଫିଲ୍ମ ମଧ୍ୟ ସୁପର ଡୁପର ଫ୍ଲପ୍ ହେଲା, ଆଉ ସେତେବେଳକୁ ଅମିତାଭଙ୍କ ବ୍ୟାଙ୍କରେ ବିଲକୁଲ ବି ଟଙ୍କା ନଥାଏ, ପୁରା ଖାଲି ହୋଇଯାଇଥିଲା ବ୍ୟାଙ୍କ ଆକାଉଣ୍ଟ। କୋଟିପତିରୁ ପୁରା ରାସ୍ତାକୁ ଚାଲି ଆସିଥିଲେ ଅମିତାଭ ବଚ୍ଚନ। ଅମିତାଭଙ୍କ ମୁଣ୍ଡରେ କିଛି ବି ପଶୁନଥିଲା। ଦେବାଳିଆପଣକୁ ନେଇ ୟଶ ରାଜଙ୍କ ପାଖରେ ଯାଇ ପହଞ୍ଚନ୍ତି ଅମିତାଭ, ଆଉ ତାଙ୍କୁ କୁହନ୍ତି କି ମୋ ପାଖରେ ଗୋଟିଏ ବି କାମ ନାହିଁ, ଆପଣଙ୍କ ପାଖରେ ଛୋଟ ମୋଟ କାମ ଯଦି ଅଛି ମୋତେ ଦିଅନ୍ତୁ, ମୋ ପାଖରେ ଲୋକଙ୍କୁ ଦେବା ପାଇଁ ଟଙ୍କା ବି ନାହିଁ। ଏହା ସେହି ସମୟ ଥିଲା ଯେଉଁ ସମୟରେ ଧୀରୁଭାଇ ଅମ୍ବାନୀ ଅମିତାଭଙ୍କୁ ସାହାଯ୍ୟର ହାତ ବଢ଼ାଇ ଚାଲି ଆସିଥିଲେ ଏବଂ ତାଙ୍କୁ ଯେତେ ଟଙ୍କା ଦରକାର ଅମିତାଭଙ୍କୁ ସେ ସେତେ ଟଙ୍କା ଦେଇଥିଲେ। ତେବେ ୟଶ ରାଜ ସେତେବେଳେ ଏକ ଫିଲ୍ମ ପ୍ରୋଜେକ୍ଟରେ କାମ କରୁଥାଏ ଯାହାର ନାମ ଥିଲା ମହବତେ, ଆଉ ଏହି ଫିଲ୍ମରେ ପ୍ରିନ୍ସିପାଲ ଭୂମିକାରେ ବମନ ଇରାନୀଙ୍କୁ ହଟାଇ ଅମିତାଭଙ୍କୁ ନେଇଥିଲେ ୟଶ ରାଜ। ଅମିତାଭଙ୍କ ପାଇଁ ପୁରା ସ୍କ୍ରିପ୍ଟକୁ ଚେଞ୍ଜ କରାଯାଇଥିଲା, ଆଉ ସେହି ମହବତରେ ହିଁ ଅମିତାଭ ଦେଖାଇଥିଲେ ତାଙ୍କର ଅଭିନୟର ଜଲ୍ବା। ଯଦି ଦେଖିବା ଏହି ଫିଲ୍ମ ସେତେବେଳେ ସୁପର ଡୁପର ହିଟ୍ ହୋଇଥିଲା, ଆଉ ବୁଡ଼ିଯାଉଥିବା ତାରା ପୁଣି ଥରେ ଆକାଶରେ ଦେଖିବାକୁ ଲାଗିଥିଲା, ଆଉ ତାପରେ ସୁପରହିଟ୍ ଶୋ କନ୍ ବନେଗା କରୋଡ଼ପତିରେ ହୋଷ୍ଟ ପାଇଁ ମଧ୍ୟ ଅମିତାଭଙ୍କୁ ଅଫର୍ ଆସେ, ଆଉ ଅମିତାଭ କନ୍ ବନେଗା କରୋଡ଼ପତି ହୋଷ୍ଟରେ ସାଇନ୍ ମଧ୍ୟ କରନ୍ତି। ସେବେଠାରୁ ଆଜି ପର୍ଯ୍ୟନ୍ତ ଅମିତାଭ କେବେ ହେଲେ ଖରାପ ପରିସ୍ଥିତିର ସାମ୍ନା କରିନାହାନ୍ତି, ଆଉ ଯେତେବେଳେ ସେ କୌଣସି ଶୋକୁ ଯାଆନ୍ତି
ତାଙ୍କର ଏହି ଅନୁଭୂତିକୁ ସେ କ୍ୟାମେରା ସାମ୍ନାରେ ମୁଖାଣନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।